ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଶାରେ ଯେଉଁ ଲକଡାଉନ୍ ଜାରି ହୋଇଥିଲା ତାହା ଜୁନ୍ 1 ତାରିଖ ସରିବାକୁ ଯାଉଛି। ବର୍ତ୍ତମାନ ବହୁତ ଲୋକଙ୍କର ଡାଉଟ୍ ଅଛି ଯେ ଆଗକୁ ଲକଡାଉନ୍ ହେବ ନା କଟକଣା ବଢ଼ିବ ନା କମିବ, ବହୁତ କିଛି ମାନେ ଡାଉଟ୍ ସମସ୍ତଙ୍କ ମନରେ ଅଛି। ସେଇଟା ହିଁ ରାଜ୍ୟ ସରକାର ଆଜି କହିଛନ୍ତି ଯେ ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ, ଯେଉଁଟା ସଂକ୍ରମଣ ପିକ୍ ଅତିକ୍ରମ କରିସାରିଲାଣି। ଆଜି ଯେଉଁଟା 14% ଅଛି, ଯାହା ପିକ୍ ବେଳେ 26% ଥିଲା, ତେବେ ଯେତିକି କଟକଣା ଅଛି ତାହାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ ବୋଲି ବରିଷ୍ଠ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। WHO ଅନୁଯାୟୀ ପଜିଟିଭ ରେଟ୍ 5%କୁ ନ ଆସିବା ପର୍ଯ୍ୟନ୍ତ କଟକଣା କୋହଳ ନ କରିବା ଉଚିତ। ଆସନ୍ତା 3-4 ମାସରେ ଯଦି କୋହଳ ବୃହତ ଭାବରେ ଟିକାକରଣ କରାଯାଏ ତେବେ ତୃତୀୟ ଲହରୀ ଆସିବ ନାହିଁ, ଏବଂ ଯଦି ଆସେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ଆଉ 2 ସପ୍ତାହ ଅନ୍ତତଃ ଲକଡାଉନ୍ କରାଯାଉ ଓ ତାପରେ କିଛି ପରିମାଣରେ ଦେଖିକି କଟକଣା ହଟାଇବାକୁ ପଡ଼ିବ ବୋଲି ସେ ପରାମର୍ଶ ଦେଇଛନ୍ତି। ଏଠାରେ ଯାହା କୁହାଯାଇଛି, ରାଜ୍ୟରେ 10,000 ତଳକୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ। ସେପଟେ ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋଇଛି ରାଜ୍ୟ କୋଭିଡ୍ ପରାମର୍ଶଦାତା କମିଟିର ପ୍ରଥମ ବୈଠକ। ବୈଠକରେ ବିଶେଷଜ୍ଞ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ୍ ମୁକାବିଲା ଓ ମଜବୁତ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମତାମତ ଲୋଡ଼ିବା ସହ ରାଜ୍ୟରେ କରୋନା ଦ୍ୱିତୀୟ ଲହରରେ ସଂକ୍ରମଣ କମୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ରାଜ୍ୟରେ କରୋନା ନିୟନ୍ତ୍ରଣରେ ଅଛି, ସଠିକ୍ ପଦକ୍ଷେପ ନିଆଯାଉଛି, କିଛି ଜିଲ୍ଲାକୁ ବାଦ୍ ଦେଲେ ରାଜ୍ୟର କରୋନା ଟ୍ରେନ୍ ତଳକୁ ଖସିଛି। ବୈଠକରେ ପରବର୍ତ୍ତୀ କରୋନା ଲହରକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ନବୀନ, କାରଣ ଶିଶୁଙ୍କ କ୍ଷେତ୍ରରେ ସଂକ୍ରମଣ ବୃଦ୍ଧି ଆଶଙ୍କାକୁ ନେଇ ଚିନ୍ତା ବ୍ୟକ୍ତ ସହ ଆଗକୁ ଶିଶୁଙ୍କ ସଂକ୍ରମଣ ମୁକ୍ତ ରଖିବା ବଡ଼ ଆହ୍ୱାନ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ କମିଛି, କିନ୍ତୁ ଯଦି ମାନେ ବିଶେଷଜ୍ଞଙ୍କ କହିବା କଥା ଯେ ଯଦି ସଂକ୍ରମଣ କମିଛି ଠିକ୍ କଥା, କିନ୍ତୁ ଯଦି ଏଇଟା ଏଇ ଟାଇମ୍ରେ ପୁଣି ଲକଡାଉନ୍ ଖୋଲାଯାଏ କି କଟକଣା ଯଦି ଠିକ୍ ଠାକ୍ ନ ରୁହେ ତାହେଲେ ଆହୁରି ବଢ଼ିବାର ଚାନ୍ସ ରହିଛି। କାରଣ ବର୍ତ୍ତମାନ ଯେଉଁ ସେକେଣ୍ଡ ଲହର ଆସିଛି ପିଲାଙ୍କ ଉପରେ ବହୁତ ଇଫେକ୍ଟ ପକାଉଛି, ତେଣୁ ତୃତୀୟ ଲହରକୁ କୁହାଯାଉଛି ଯେ ପିଲା ଉପରେ ବହୁତ ଆହୁରି ପ୍ରଭାବ ପକାଇବ। ଯଦି 2-3 ମାସରେ ଯଦି ଯେଉଁ ଆମର ଟୀକା ଅଛି ଟୀକାକରଣ ଯଦି ସମ୍ପୂର୍ଣ୍ଣ ଭାବରେ ନ ହୁଏ ତାହେଲେ ତୃତୀୟ ଲହରୀ ଆହୁରି ଭୟଙ୍କର ହୋଇପାରେ। ସେଥିପାଇଁ ସବୁ ବିଶେଷଜ୍ଞଙ୍କ କହିବା କଥା ଲକଡାଉନ୍କୁ ଆଉ କିଛି 15 ଦିନ ପର୍ଯ୍ୟନ୍ତ ରୋକାଯାଉ, କାହିଁକି ନା ସେଇଭଳିଆ ସଂକ୍ରମଣ ବଢ଼ି ଚାଲିଛି, ଯଦି ଆକୁ ନ ରୋକାଯାଏ ତାହେଲେ ସଂକ୍ରମଣ ବଢ଼ିବାର ଚାନ୍ସ ଅଛି। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କୌଣସି ରାଜ୍ୟ ସରକାର ନିଷ୍ପତ୍ତି ନେଇନାହାନ୍ତି ଆମ ଓଡ଼ିଶା ସରକାର କଥା କହିବା, ତ ଲକଡାଉନ୍ ସେଇଟା ଆଗକୁ ବଢ଼ିବ କି ଜୁନ୍ 1 ବଢ଼ିବ କି କମିବ, କଟକଣା ବଢ଼ିବ କି କମିବ ଏପର୍ଯ୍ୟନ୍ତ କୌଣସି ଡିସିସନ୍ ଆସିନି। ଯେତେବେଳେ ଆସିବ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଅପଲୋଡ଼ କରିଦେବି। କିନ୍ତୁ ଆପଣଙ୍କ ମତରେ କ'ଣ ରହିଛି, କଟକଣା ବଢ଼ିବା ଦରକାର, ଲକଡାଉନ୍ ରହିବା ଦରକାର, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।